କାହାକୁ ପାଇବା କାହାକୁ ହରେଇବାକୁ ପ୍ରେମ କୁହାଯାଇ ନଥାଏ। କାହାର ହେଇ ରହିଯିବାକୁ ପ୍ରେମ କୁହାଯାଏ। କୌଣସି ସମ୍ପର୍କ ନିଜ ଇଚ୍ଛାରେ ଯୋଡ଼ି ହୋଇନଥାଏ। କାହିଁକି ନା ଆପଣଙ୍କୁ କେବେ କେଉଁଠି କାହା ସହିତ ଦେଖା କରିବାର ଥାଏ ତାକୁ ଉପରବାଲା ହିଁ ଠିକ୍ କରିଥାଏ। ପ୍ରେମର ଅନୁଭବ ବହୁତ ଖାସ୍ ହେଇଥାଏ। ଦୂରରେ ରହିଲେ ବି ସେହି ଚେହେରାର ସ୍ମୃତି ପାଖରେ ଥାଏ। ପ୍ରେମରେ କିଛି ପ୍ରମାଣ ନଥାଏ। କାହାର ନାଁ ଶୁଣିଲା ପରେ ଯଦି ଛାତିର ସ୍ପନ୍ଦନ ବଢ଼ିଯାଏ ବୁଝିଯାଆନ୍ତୁ ତାକୁ ହିଁ ପ୍ରେମ କୁହାଯାଏ। ଖାଲି ସମୟରେ ତ ସମସ୍ତେ କଥା ହେଇଯାଆନ୍ତି। ପ୍ରେମ ତ ସେତେବେଳେ ହେଇଥାଏ ଯେବେ କେହି ଆପଣଙ୍କ ସହିତ କଥା ହେବା ପାଇଁ ନିଜର ସବୁ ସମୟ ଖାଲି କରିଦେଇଥାଏ। ପ୍ରେମରେ ଯଦି କାହା ପାଇଁ ଲୁହ ଆସିଯାଏ ବୁଝିଯାଆନ୍ତୁ ଆପଣଙ୍କ ପ୍ରେମ ସଚ୍ଚା ହେଇଥାଏ। ଯାହା ସହିତ ସଚ୍ଚା ହୃଦୟରୁ ପ୍ରେମ ହେଇଥାଏ ନା, କେତେ ବି ବଡ଼ ପ୍ରୋବ୍ଲେମ୍ ଆସୁ ସେ କେବେ ସାଥ ଛାଡ଼ି ନଥାଏ।